महिमा धर्मर प्रचार प्रसार सहित महिमा गादीर हेबो विकास आउ सेथिपाई 112 कोटी टंकार प्रकल्प शिलान्यास करिछन्ते मुख्यमंत्री नवीन पटनायक। जोरंदा महिमा गादी को विश्व पर्यटन क्षेत्र मान्यता दिया जिवो एने प्राथमिक पर्याय 112 कोटी टंका मंजूर करा जायछि। आगो को आहुरी अधिक टंका प्रदान करा जाय महिमा गादीर संपूर्ण रूपरेख करा जिवो। महिमार धर्मर उत्पत्ति स्थल जोरंदा महिमा गादी चतुर्पार्श्वर उन्नतीकरण भव्य महिमा गादी शून्य मंडप 360 हाथ विशिष्ट विराटकाय उपासना पीठ एवं बत्ती मंडप निर्माण हेबो। केवल सेतिक नुहे सारा ओडिशारे थिबा समस्त 80 अधिक महिमा पीठर विकास पई मुख्यमंत्री 8 कोटी रु ऊर्ध आर्थिक सहयोग जगाई दिबे बोली कहिसेंति 5T अध्यक्ष भीके पांड्यान। महिमा गादीर परिसर रे पहुंचीथिले एवं मंच रे मुख्यमंत्री को प्रस्तुत साधुंकर छता दे संबर्धित करा जायथिला। संत भीमभोईंकर वार्ता सारा विश्व को परिव्याप्त करा जायछि एवं तांकर शिक्षा समस्तक पई प्रेरणादायी बोली कहिसेंति मुख्यमंत्री। राज्य सरकार 112 कोटी टंका मंजूर कर फाउंडेशन रखी हम बहुत खुशी। मंदिर और अन्य काम 3 वर्ष आपन मान को सुरुदियों में जो रंडा उड़ीसा को था भारत को स्पिरिचुअल ग्रोथ में आके एक मुख्य गीत को महावे सुनाम करे जो ठिकना ना फास्ट फेज 112 कोटी एवं धीरे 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 कार्यक्रम नेला बेलू निश्चित भाव में 300-500 कोटी को धरव ये इतिहास रचिब पृथ्वी रे भारत वर्ष रे जिलार इतिहास रचिब। एवं माननीय मुख्यमंत्री जो कली परिकल्पना को 5T अध्यक्ष अमर सिद्ध पांड्यान सर तर रूपरेख नहीं आज परिसमाप्ति घटी। त्याग तपस्यार प्रतीक साधु संत महिमा धर्म जार प्रचार सर्व विश्व व्यापी तेणु से भाई एक कार्यक्रम साधारण लोकंर भावना को सम्मान दे महिमा गादीर प्रायतः जो दिन आरंभ होगा कई दिन पुनर्ति कथा चिंता करते माननीय मुख्यमंत्री 112 कोटी नुहे प्राय पाखापाखि 160 कोटी टाँग तार एस्टिमेट देखा बेलू पार्श्व कार्यक्रम मानने शून्य मंडप बत्ती मंडप सब प्रकार कार्यक्रम करने व्यस्त है। हाँ आर निश्चित भाव में महिमा गादीर रूपातरीकरण हम आउ बहु बहु बा बहुत बहुत भाव आज आरंभ है। आउ पूर्वर से 5T अध्यक्ष को पठाईले से आकलन करते यार चतुर्पार्श्वर उन्नतीकरण पर 112 कोटी टंका मुख्यमंत्री घोषणा करते एवं मंदिर एस्टिमेट हो 160 कोटी टंका मंदिर निर्माण पर घोषणा कले समस्त ढेंकानाळर समस्त मंत्री सांसद समस्ते आसी समस्ते महिमा धर्मर प्रशंसा एवं ये ओडिशार उत्कल भूमिर निजस्व धर्म महिमा धर्म आर केमती उन्नति हम ए अनुष्ठान केमती उन्नति हम से समस्ते भूरी भूरी प्रशंसा कर आज मुख्यमंत्री महिमा गादीर आज उन्नति कल्प कल्पे ये महिमा गादी की उपस्थित हेले कहले आम 160 कोटी टंका प्रदान करूँ आम भल भाव आम निस्वार्थपर सब कार्य कम करूँ आम समस्त के दिखे दर्शन दे शांति सभा करएसओ चयन अनियमितता मामला मेरिट लिस्ट कायम रखिले हाइकोर्ट। एएसओ चयन में अनियमितता मामलें राय शुणाई ओडिशा उच्च न्यायालय 1104 जनकर ओपीएससी मेधा तालिका कायम रखिछंती हाइकोर्ट। ओपीएससी चयन प्रक्रिया रे कोनोसी त्रुटि होइनी बोली भी कहिछंती हाइकोर्ट। जणकिया खंडपीठंकर राय को दुई जणिया खंडपीठ खारज करिछंती। ए राय आसीबा परे 1104 जणकर मेरिट लिस्ट कायम रहिछि। या सहित जेउठारु चयन प्रक्रिया बंद होइतला सेहिठारु पुणी थरे चयन प्रक्रिया आरंभ करबाकू ओपीएससी को निर्देश देइछंती हाइकोर्ट। या पूर्वरु
ଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଆଉ ଯେଉଁମାନଙ୍କ ପିଟିସନ ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ, କିନ୍ତୁ ଜଣିକିଆ ଖଣ୍ଡପୀଠରେ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀମାନେ। ପରବର୍ତ୍ତୀ ସମୟରେ ଏହି ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡ୍ଲାଇନ୍କୁ ତର୍ଜମା କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଏହା ସହିତ ପୁରୁଣା ମେରିଟ୍ ଲିଷ୍ଟକୁ କାୟମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓପିଏସ୍ସି ଯେଉଁ ସିଲେକ୍ସନ ପ୍ରୋସେସ୍ରେ ଯାହା ପ୍ରୋସେସ୍ ଆଡପ୍ଟ କରିଛନ୍ତି ଏବଂ ତାକୁ ଯେଉଁ ମାର୍କ ଗୁଡ଼ାକ ସବୁ ପ୍ରତି ସବଜେକ୍ଟରେ କରିକିରି ମାନେ କଟ୍ ଅଫ୍ ମାର୍କ କରିକିରି ସିଲେକ୍ସ କରିଛନ୍ତି, ଦ୍ୟାଟ୍ ଇଜ୍ ରଙ୍ଗ। ତେଣୁ କରିକିରି ଏବଂ ଯେଉଁ କହିଥିଲେ ଡାଇରେକ୍ସନ୍ କରିଥିଲେ ଏଗ୍ରିଗେଟ୍ ମାର୍କରେ କରିବା ପାଇଁ ଲାଷ୍ଟ ଇୟର୍ ଅନୁସାରେ, ସେଇଟା ଡିଭିଜନ୍ ବେଞ୍ଚ ବର୍ତ୍ତମାନ ଏଇ ଆପିଲ୍ରେ କହିଲେ ସେଇଟା ସିଙ୍ଗିଲ୍ ଜଜ୍ ଠିକ୍ କରିନାହାନ୍ତି, ସେଇଟା ଭୁଲ୍ ଥିଲା। ତେଣୁକରି ଯେଉଁ ସିଙ୍ଗିଲ୍ ଜଜ୍ଙ୍କ ଜଜ୍ମେଣ୍ଟକୁ ଟୋଟାଲି ସେଟାସାଇଡ଼୍ କରିଦେଲେ, ସେଟାସାଇଡ଼୍ କଲା ପରେ ଏବଂ ଡାଇରେକ୍ସନ୍ କରିଛନ୍ତି ଯେ କମିଶନ୍ ମାନେ ଓପିଏସ୍ସି ଯେଉଁ ଷ୍ଟେଜ୍ରେ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ କରିଥିଲେ ସେଇଟା ଠିକ୍ ଥିଲା ଏବଂ ତା'ପରଠାରୁ ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ ଯାଇ ଯାଆନ୍ତୁ ଏବଂ କହିଦେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ମଧ୍ୟ ଯାହା ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା, ସିଲେକ୍ସନ୍ ପ୍ରୋସେସ୍ ସ୍କିଲ୍ ଟେଷ୍ଟ ପରର ଅବସ୍ଥାରେ ଯାହା ଫର୍ଦର ଷ୍ଟେପ୍ ନେଇ ମେରିଟ୍ ଲିଷ୍ଟ ପ୍ରିପେୟାର କରି ତାପରେ ମେରିଟ୍ ଲିଷ୍ଟ ତ ପ୍ରିପେୟାର ସରିଲେ ବଳେ ରେକମେଣ୍ଡେସନ୍ ହେବ। ନାଇଁ ଦେଖନ୍ତୁ, ମୁଁ ତ ଆଶାବାଦୀ ଥିଲି, କିନ୍ତୁ ଯେତେବେଳେ ଏଇଭଳି ଟିକେ ନିରାଶଜନକ ଜଜ୍ମେଣ୍ଟ ଆସିଲା, ତ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ ଟୁ ଅନରେବୁଲ୍ ହାଇକୋର୍ଟ, ମୁଁ ଏତିକି କହିବି ଯେ ଆମେ ସନ୍ତୁଷ୍ଟ ନୁହେଁ, ମୁଁ ସନ୍ତୁଷ୍ଟ ନୁହେଁ ରାୟରେ, କିନ୍ତୁ ତା'ର କ'ଣ ଆଇନ ଦିଗ ଅଛି, କେଉଁ କେଉଁ ଆସ୍ପେକ୍ଟରେ ଆମର ରହିଛି ସ୍କୋପ୍, ସେଇଟାକୁ ତର୍ଜମା କଲାପରେ ସିନିୟର ଆଡଭୋକେଟ୍ ସାର୍ ବି ଅଛନ୍ତି, ତା'ପରେ ଟାର୍ଗେଟ୍ କରି ମାଡ଼ କରାଯାଇଥାଏ ଗୁଳି। ପୁଞ୍ଚ ଅଞ୍ଚଳରେ ସେନା ଟ୍ରାକ୍ କରୁଥିବା ସମୟରେ ଟ୍ରକ୍ ଓ ଜିପ୍ସିକୁ ଟାର୍ଗେଟ୍ କରିଥିଲେ ଆତଙ୍କବାଦୀ। ପୁରା ଅଞ୍ଚଳରେ ଆତଙ୍କୀ ସୂଚନା ପାଇବା ପରଠାରୁ ଗତକାଲିଠାରୁ ସେନା ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ୍ କରୁଛି। ଏହି ସମୟରେ ଅଚାନକ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆତଙ୍କୀଙ୍କ ଆକ୍ରମଣରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଯାଇଥିବା ସ୍ପଷ୍ଟ କରାଯାଇଛି। ସୁରନକୋଟ ଅଞ୍ଚଳକୁ ତୁରନ୍ତ ଅତିରିକ୍ତ ଫୋର୍ସ ପଠାଯାଉଛି। ଏବିବି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। 2003-2021 ମଧ୍ୟରେ ଅଞ୍ଚଳରୁ ଆତଙ୍କୀଙ୍କୁ ଅନେକ ପରିମାଣରେ ସଫା କରିଦେଇଛି ସେନା। ଗତ ଦୁଇ ବର୍ଷରେ ଅଞ୍ଚଳରେ ଆତଙ୍କୀ ନିପାତ ଅପରେସନ୍ରେ ସେନାର 35ରୁ ଅଧିକ ଯବାନ ଶହୀଦ ହୋଇସାରିଲେଣି। ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ଭାବରେ ଜିଲ୍ଲା ଗଠନ କରାଯାଉଥିବା ଅଭିଯୋଗ କରି ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଏପରି ଅଙ୍କୁଶ ଲଗାଇଛନ୍ତି କୋର୍ଟ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ନୂଆ ଜିଲ୍ଲା ଗଠନ କରିବା ଉପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରାଯାଉଥିବା ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି। ଏ ମାମଲାକୁ କୋର୍ଟ ଗ୍ରହଣ କରିବା ସହିତ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି କୋର୍ଟ କହିଛନ୍ତି ଯେ ନୂଆ ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରିବେ, ମାତ୍ର କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର୍ ଆସୋସିଏସନ୍ ସଭାପତି